तुहा को तुहा काश दनई राउत बुढ़ा काशी काशी बेदम हो गला। मझेरे मझेरे छेप खार पुड़ाए पुड़ाए पाटी बाहर कर पाख टीण डबारे पकई दे था कौन कर चारिड़ अंधार दिशुच। शेष को बड़ संजय कर घर भितर थे पु को डाकिला अभी आरे बाप तू आ मो पाख को मु तोते टिके देखी। साहेबी पोशाक पाख कोठरी बाहरी आसिले अभिजित देहरे दामी कोट पैंट टाए आखिरे चशमा विदेशी सेंटरे घर मुह पुथाए मुहरे सामान विरक्ति भाव काढ़ पचारे पापा कौन हो कहीं मत बारंबार डाकुच मु बंची नहीं रे बापा दस दिग अंधार दिशुचे काशी काशी मुणनिश्वासी मुझे चाहूनी बापा तू तू खाली टिके मो पाखे बस ये कौन कहु बापा मुझको सप्ताह पूर्व कही ना आज आम गोटे फैमिली मीट अच्छी आम डिपार्टमेंट समस्त ऑफिसर एमती कर्मचारी पियन सहित तो, पर समस्त फैमिली मेम्बर मैंने आसवे गोटे बड़ फैमिली आसर हम जमी भी राति गोटाए पूर्व मुझे फेरी आसवि मात्र कई घंटार समय से आमको दे पार ना रे बापा मु कौन केवे तोर कौन सी काम को बारण करी हेले आज परा मत कि भल लगुनि मुझे बची भी नहीं रे जमीती हो मत विदा कर दे तुम्हें तुम जहाँ करवा कथा कर कथा सर पूर्व दनई बुढ़ा पुणी काशी उठिला। यही समय घर भितर बाहरी आसे बहुनी रोजा बड़ घर झील से पुणी बैंक पीओ चाकरी आभिजात्यपूर्ण बेस परिपाटी आखिरे गगल्स टिकए बेपरिया ठाई बुढ़ा को चाहद कहले तुम्हें तो अनेक दिन हम यही भेड़ी भेड़ी लगे चलीछ एम तुम्हें कौन करे भल स्पेशलिस्ट को देखा दामी औषध किनी दौ से जो भल नम त्रुटि कौन रहा आज एत बड़ फैमिली आसरटा को जदि आम न जाऊ अने आमको मनीष बोली भावे तो मात्र कईटा घंटा तो आम जीवु पुणी तुम पाख फेरी आस से कौन सब प्रलय बहुत यह गर्वश कथा शुणी दनई बुढ़ा किसी भी कही पारे पुणी खुँ खुँ कर काशी तकिया उपर मुह मारिदेला। अभिजित पचारा बापा बर्तमान आम आसुचु मात्र बुढ़ा कि उत्तर देला नहीं। नीरजा कहला तुम शीघ्र आसुन कहीं तेना ड्राइवरटे अपेक्षा करते बड़े गाड़ी पाखे ठिया है परा राति गोटाए पूर्व आम फेर पर्यटन बापा ये बाहर रूम से सही था आम फेर पर जहाँ व्यवस्था करवा कार आग को आगक गड़ी चली कार भितर अभिजित भाराक्रांत मनटा क्रमे अस्थिर हो पड़े मात्र यही केते घंटा भितर जदि बापा किसी हो जाए कौन उत्तर देव से समाज को ए से ही बापा ना जे दिन तीर तीर जंत्रण में निजक दग्धीभूत कराई ताकू समाज में मनीष भाई मनीष टे ठिया कर गाँ लोकों ठार् से शुणी ताकू जो मात्र चारिमास अर्थात से आंठाइबार उपक्रम करूला से ही समय हठात ता माँ आर पर चल बापा संसार सत जपरी वज्रपात पड़ा बापा तो क्षुद्र चाषी टीए से द्वितीय विवाह कथा चिंता नक भूं उठाई ठिया करने पर्यंत वज्र शपथ कले साई पड़सा साहय तार जत्न नेबार हेड़ा भी कले पड़सा घर बुढ़ा बुढ़ी कहती से कड़े पिला भारी अझट करूला दिने दिने से बापा एमती हईराण करे बापा बाध्य गामुछारे पीठे लाऊ कर बांधि बिलरे हल कर दृश्य देखी समस्ते ताजुब हो जाते। अभिजित्र एबे भी मन अच्छे बापा पाख हाट बजार गला बेले कांधरे बसई से जहाँ अड़ी अझट कै बापा बजार एक भी तार मन अच्छे तार देह खराब हेले बापा सांगे सांगे डाक्तर पाखक निज हाथ में तार पथी व्यवस्था करते सारा राति उजागर रही तार देह हाथ आउसी देखते कितु आज आज जे से बापा मुर्मुसु अवस्था अथच से भावी पारे कि छाई अंधार माड़ी आसुची कार गोटे पहाड़ मंडियार कड़े छोट
ଜଙ୍ଗଲିଆ ରାସ୍ତା ଦେଇ ଆଗକୁ ଆଗକୁ ମାଡ଼ି ଚାଲିଛି। ଏହି ସମୟରେ ଦୂରରୁ ଗୋଟିଏ ଛୋଟ ପିଲାର ବାପା ବାପା ଡାକ ଶୁଭିଲା। ବାର ବାର ଡାକ ଶୁଣିବା ପରେ ଅଭିଜିତ କାରକୁ ଅଟକାଇ ବାହାରକୁ ବାହାରି ଆସି ଦୂରରୁ ସେହି ଡାକକୁ କାନେଇ ଶୁଣିଲା। କାର ଭିତରେ ଥାଇ ନିରଜା ପ୍ରଶ୍ନ କଲା, କ'ଣ ହେଲା କି ଗାଡ଼ିଟାକୁ ଏମିତି ଅଟକାଇ ବାହାରକୁ କାହିଁକି ବାହାରିଗଲ ଯେ? ଅଭିଜିତ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଏଇ ଶୁଣ, ଏ ମୁହଁ ଅନ୍ଧାରରେ ସେଇ ମୁଣ୍ଡିଆ ଜଙ୍ଗଲ ଆଡ଼ୁ ଗୋଟିଏ ଛୋଟ ପିଲାର ବାପା ବାପା ଡାକ ଶୁଣୁଛି। ବିରକ୍ତ ହୋଇ ନିରଜା କହିଲା, ଏହିପରେ ସିଏ କେଉଁ ଆଦିବାସୀ ପଡ଼ା କିମ୍ବା ପାଖ ଗାଁର ପିଲା, ସେଥିରେ ତୁମର କ'ଣ ଗଲା ଯେ? ତୁମେ ଯିବା ବାଟରେ ଗାଡ଼ିଟା କାହିଁକି ଅଟକାଇ ବାହାରକୁ ଚାଲିଗଲ? ଅଭିଜିତ ସାମାନ୍ୟ ବିରକ୍ତ ପ୍ରକାଶ କରି କହିଲେ, ସେ ଯେଉଁ ପିଲା ହୁଏ ସନ୍ଧ୍ୟାବେଳର ଏ ପାହାଡ଼ ଜଙ୍ଗଲ ରାସ୍ତାରେ କେଉଁ ପରିସ୍ଥିତିରେ ପଡ଼ି ପିଲାଟା ବାପା ବାପା ଡାକୁଛି ସେଟା ଜାଣିଲେ ଅସୁବିଧା କ'ଣ ହେବ? ଅଭିଜିତ ପିଲାଟାର ବାପା ବାପା କାନ୍ଦକୁ ଲକ୍ଷ୍ୟ କରି ଡାକିଲେ, କିଏ କିଏ କାନ୍ଦୁଛ, ଏପଟେ ଆସ। କିଛି ସମୟ ପରେ ଗୋଟିଏ ଛୋଟ ପିଲା କାନ୍ଦି କାନ୍ଦି କ୍ରମଶଃ ପାଖକୁ ଆସିଲା। ଦେଖିଲେ, ଇସ୍, କି ଅପରିଷ୍କାର ପିଲାଟାଏ! ଯଦିବା ଅନ୍ଧାର ମାଡ଼ି ଆସୁଛି, ତଥାପି ପାଖରେ ଠିଆ ହୋଇଥିବା ପିଲାଟାର ଅପରିଷ୍କାର ଚେହେରା ସ୍ପଷ୍ଟ ବାଡ଼ିଯାଉଛି। ନୁଖୁରା ମୁଣ୍ଡରେ ଫୁରୁଫୁରୁ କେଶ, ମେଞ୍ଚାଏ ସିଙ୍ଗାଣି ନାକ ତଳକୁ ବୋହି ଆସି ଶୁଖି ଧଳା ଧଳା ଦିଶୁଛି। ଦେହରେ କାହିଁ କେଉଁ କାଳର ମଇଳା ଚିରା ସାର୍ଟ, ପ୍ୟାଣ୍ଟରେ ବୋତାମ ନାହିଁ କି କ'ଣ, ଗୋଟାଏ ହାତରେ ପ୍ୟାଣ୍ଟଟାକୁ ମୁଠାଇ ଧରିଛି। ପିଲାଟା ସେମିତି ବାପା ବାପା ଡାକି କାନ୍ଦୁଥାଏ। ଅଭିଜିତ ପଚାରିଲେ, ଆରେ ସେମିତି କାହିଁ କାନ୍ଦୁଛୁ? ପିଲାଟି କାନ୍ଦି କାନ୍ଦି କହିଲା, ମୋ ବାପା କାଠ ପାଇଁ ଜଙ୍ଗଲକୁ ଆସିଥିଲେ, ମୋତେ ଗୋଟିଏ ଗଛ ମୂଳ ବସେଇ ଦେଇ ସେଇ ମୁଣ୍ଡିଆ ଜଙ୍ଗଲକୁ କାଠ ଆଣିବାକୁ ଗଲେ। ସମସ୍ତେ ତ କାଠ କାଟିଆ ଫେରି ଆସିଲେଣି, ମୋ ବାପା କାହିଁକି ଆସିଲେନି? ବାବୁ, ମୋ ବାପାଙ୍କୁ ଟିକେ ଖୋଜି ଆଣ, ମୋ ବାପାଙ୍କୁ ଟିକେ ଖୋଜି ଆଣ। ଅଭିଜିତ ପଚାରିଲେ, ଆରେ ତୋ ବାପାଙ୍କୁ ଆମେ ଦେଖିଥିଲେ କି ଜାଣିଥିଲେ ସିନା କେଉଁଠି ଯାଇକି ଖୋଜିଥାନ୍ତୁ, ତୁ ଏମିତି କାନ୍ଦିଲେ କ'ଣ ତୋ ବାପା ମିଳିଯିବେ? ଆଚ୍ଛା କହିଲୁ, ତୋ ବାପା ଦେଖିବାକୁ କେମିତିକା? ପିଲାଟା ଉତ୍ତର ଦେଲା, ମୋ ବାପା ଦେଖିବାକୁ ଭାରି ବଢ଼ିଆ, ମୋ ବାପା ଭଳିଆ କେହି ନାହାନ୍ତି। ଅଭିଜିତ ପୁଣି ପଚାରିଲେ, ଏ ତୋ ବାପା ଭାରି ବଢ଼ିଆ, ତାହେଲେ ତୁ ଏମିତି କାହିଁକି ଦୌଡ଼ିଆ ଦିଶୁଛୁ? ଆଚ୍ଛା କହିଲୁ, ତୋ ବାପାଙ୍କ ପାଖରେ କ'ଣ ସବୁ ଅଛି, ଆମେ ଦେଖିଲେ ଜାଣିବୁ ଯେ ସେ ତୋ ବାପା ବୋଲି? ପିଲାଟି କହିଲା, ମୋ ବାପା ନା ଭାରି ଭଲ ଲୋକ ବାବୁ, ବହୁତ ଭଲ ଲୋକ, ମୋ ବାପାଙ୍କ ପାଖରେ ବହୁତ ପଇସା ଅଛି, ମୁଁ ଯେତେବେଳେ ଯାହା ମାଗେ ସେ ଆଣିକି ଦିଅନ୍ତି ମୋତେ। ଅଭିଜିତ ତାଗିଦ କଲା ଭଳି କହିଲେ, ତୋ ବାପାଙ୍କ ପାଖରେ ଯଦି ଏତେ ପଇସା ଅଛି, ତେବେ ସେ ଜଙ୍ଗଲକୁ କାଠ କାଟିବା ପାଇଁ କାହିଁକି ଆସନ୍ତି? ତୁ ଗୋଟେ ମିଛୁଆଟା। ପିଲାଟି କହିଲା, ମୁଁ ଆଖି ଛୁଁଛି ବାବୁ, ମୋ ବାପାଙ୍କ ପାଖରେ ବହୁତ ପଇସା ଅଛି, ମୁଁ ତାଙ୍କୁ ଯେତେବେଳେ ଯାହା ମାଗେ ସେ ମୋତେ କିଣିବାକୁ ପଇସା ଦିଅନ୍ତି, ଜମା ମନା କରନ୍ତିନି। ନିରଜା ବାହାରେ ଏସବୁ ଅଭିନୟ ଦେଖି ଗାଡ଼ି ଭିତରେ ବିରକ୍ତିରେ ମୁହଁ ମୋଡ଼ିଲେଣି। ଡ୍ରାଇଭର ବି ବାହାରକୁ ଆସି ନିର୍ବାକ ହୋଇ ସବୁ ଶୁଣୁଥାଏ। ହଠାତ୍ ଦୂରରୁ ବାବୁଲା ବାବୁଲା ଡାକ ଶୁଣି ସମସ୍ତେ ସେଇ ଦିଗକୁ ଦୃଷ୍ଟି ପକାଇଲେ। ପିଲାଟା ଆନନ୍ଦରେ ନାଚି ଉଠିଲା, ବାବୁ ଇଏ ତ ମୋ ବାପାଙ୍କ ଡାକ। ଅଭିଜିତ କହିଲେ, ଭଲ ହେଲା ତୋ ବାପା ଆସିଗଲେ, ତେବେ ତୁ ତୋ ବାପାଙ୍କ ବିଷୟରେ ଯେତିକି କହୁଥିଲୁ ଆମେ ଥରେ ତାଙ୍କୁ ଦେଖିଦେବା। ସମସ୍ତେ ନିରବରେ ସେହି ଦିଗକୁ ଚାହିଁ ରହିଲେ। କ୍ରମେ ଲୋକଟା ପାଖକୁ ଆସିବାରୁ ସ୍ପଷ୍ଟ ବାରି ହୋଇଗଲେ, ଗୋଟିଏ ଗୋଡ଼ ଖରାପ ହୋଇଛି କି କ'ଣ, ଛୋଟେଇ ଛୋଟେଇ ଏହା ଚାଲୁଛି, ହାତରେ ବାଡ଼ି, କାନ୍ଧରେ କାଠ ବାଡ଼ି, ଯାହା ଜଣାପଡ଼ୁଥାଏ ପାଦରେ ଘରେ ଛିଣ୍ଡା ଟାୟାରର ଚକ, ମୁଖୁରା ମୁଣ୍ଡକୁ ମୁହଁଭର୍ତ୍ତି ଦାଢ଼ି, ପିନ୍ଧିଛି ମହିଳା ସାତସିଆ ଲୁଗାଖଣ୍ଡେ। ଲୋକଟା ପାଖକୁ ଆସି କାଠବାର ରଖି ଅଣ୍ଡା ସଡ଼କି ଠିଆ ହେଲା। ପରେ ଜଣାପଡ଼ିଲା ତାର ଗୋଟିଏ ଆଖି ଖରାପ, ଆଖି ଡୋଗାଟା ଗୋଟାଏ ଧୂସର ପିଣ୍ଡୁଡ଼ା ପରି ପଦାକୁ ବାହାରି ଆସିଛି। ଇସ୍, କି ବିଭତ୍ସ ଚେହେରା! ଅଭିଜିତ ପଚାରିଲେ, ହଇରେ ବାବୁଲା, ଏଇ ନା ତୋର ବାପା? ପିଲାଟି ବାପାଙ୍କୁ କୁଣ୍ଢେଇ ଧରି କହିଲା, ହଁ ବାବୁ, ଇଏ ମୋ ବାପା। ତୁ ପରା କହୁଥିଲୁ ତୋ ବାପା ଦେଖିବାକୁ ଭାରି ବଢ଼ିଆ। ହଁ ବାବୁ, ଏଇ ଦେଖିଲ, ମୋ ବାପାଙ୍କ ଭଳିଆ ଆଉ କେହି ଏମିତିକା ଲୋକ ତୁମେ ଦେଖିଛ? ଆରେ ସତେ ତ, ଏଇଭଳିଆ ଲୋକଟା ଦେଖୁଥିଲେ ସିନା ତ ଆମେ ତୁଳନା କରନ୍ତୁ, ଅଭିଜିତ ମୁଣ୍ଡ ଗଲେ ସ୍ୱୀକାର କଲି। ଆଚ୍ଛା ତୁ କହୁଥିଲୁ ତୋ ବାପା କୁଆଡ଼େ ଭାରି ଭଲ ଲୋକ? ହଁ ବାବୁ,
ମୋ ବାପା ଭାରି ଭଲ ଲୋକ, ମୋତେ ଯେତେବେଳେ ଦେଖନ୍ତି ଆଗେ ମୋ ପେଟରେ ହାତ ମାରନ୍ତି, କହନ୍ତି ବାବୁଲା ତୋ ପେଟ କାହିଁକି ପଶିଯାଇଛି, ତୋ ପେଟ କ'ଣ ପୁରିନି। ବାପା ବଜାରରୁ ମୋ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ଆଣନ୍ତି। ମୋ ଦେହ ଖରାପ ହେଲେ ରାତି ସାରା ମୋ ପାଖରେ ବସି ଦେହ ଆଉଁଛନ୍ତି, କହିଲେ ବାବୁ ମୋ ବାପା ଭଲ ବାପା ନୁହନ୍ତି। ହଁ ଠିକ୍ କଥା, ତ ତୋ ବାପା ଜଣେ ବହୁତ ଭଲ ବାପା। ହଁ ତୁ କହୁଥିଲୁ ନା ତୋ ବାପାଙ୍କ ପାଖରେ ବହୁତ ପଇସା ଅଛି, କ'ଣ ସତ କଥା? ହଁ ବାବୁ ସବୁ ସତ କଥା, ମୁଁ ଯେତେବେଳେ ଯାହା ମାଗିଛି ବାପା ତାଙ୍କ ଅଣ୍ଟାରୁ ପଇସା ବାହାର କରି ସାଙ୍ଗେ ସାଙ୍ଗେ ମୋତେ କିଣିବାକୁ ଦେଇଛନ୍ତି। ମୁଁ ଜାଣିନି ମୋ ବାପାଙ୍କ ଅଣ୍ଟା ଚାରିପାଖ ଖସଣିରେ କେତେ ପଇସା ଅଛି, ହେଲେ ମାଗିଲେ ବାପା ମୋତେ ନିଶ୍ଚୟ ପଇସା ଦେବେ। ସତ କଥା ବାବୁ, ମୋ ବାପାଙ୍କ ପାଖରେ ଢେର ପଇସା ଅଛି। ଓହୋ, ପିଲାଟାରୁ ଏ ସରଳ କଥା ନୁହେଁ ତ। ଅଭିଜିତକୁ ଲାଗିଲା ତା ଗାଲରେ କେହି ଜଣେ ବ୍ରହ୍ମ ଚାପୁଡ଼ାଟାକୁ ବସିଦେଇଛି। କଥା ମଝିରେ ବାଧା ଦେଇ ଲୋକଟା କହିଲା, ବାବୁ ମା ଛେଉଣ୍ଡ ପିଲାଟା, ମୋରି ଆଶ୍ରାରେ ଯାହା ବଞ୍ଚିଛି ଭାରି ଚଗଲାଟା, କ'ଣ ଯଦି କହିଦେଇଛି ତାକୁ କ୍ଷମା କରିଦିଅନ୍ତୁ। ଆରେ ନା, ପିଲାଟାର ଭୁଲ କେଉଁଠି ରହିଲା ଯେ କ୍ଷମା ଦେବୁ, ସେ ତ ମଗଜକୁ ଭେଦିଲା ଭଳିଆ ଠିକ୍ କଥା କହିଛି। ଲୋକଟି କହିଲା, ବାବୁଲା ଯା ବାବାଙ୍କୁ ନମସ୍କାର କର, ବେଶୀ ରାତି ହେବା ଆଗରୁ ଆମେ ଯେମିତି ଘରେ ପହଞ୍ଚିଯିବା। ଲୋକଟା କହିବା ମାତ୍ରେ ବାବୁଲା ଅଭିଜିତ ଗୋଟେ ଛୁଇଁ ନମସ୍କାର କଲା। ଲୋକଟି କହିଲା, ଯାଉଛୁ ଆଜ୍ଞା, ପାଖ ବଜାରରେ ଏଇ କାଠ ବିକି କ'ଣ ଦୁଇଟା ସଉଦାପତ୍ର ଧରି ଘରକୁ ଯିବୁ। ପରେ ସେ ବୁଢ଼ା ବାପା ମା' ଚାତକ ଭରି ଅନେଇ ବସିଥିବେ, କ'ଣ ନେଇକି ଗଲେ ସିନା ତାଙ୍କ ପେଟକୁ ଦାନା ଯିବ। କାଠ ଘର ଉଠାଇ ଲୋକଟା ଛଟେଇ ଛଟେଇ ଚାଲିଲା, ପୁଅଟା ତା ପଛରେ ଗୁଣୁଗୁଣ ହୋଇ ଚାଲିଲା। କ୍ରମେ ସେମାନେ ମାଡ଼ି ଆସୁଥିବା ଅନ୍ଧାର ଗର୍ଭରେ ଲୀନ ହୋଇଗଲେ। ଅଭିଜିତ ମୁକବତ ଚାହିଁ ରହିଥିଲେ, କି ଅଦ୍ଭୁତ ଏ ପିତୃତ୍ୱର ମୋହ, କି ଅଦ୍ଭୁତ ବାତ୍ସଲ୍ୟ ପ୍ରେମ, ମେଞ୍ଚର ଟୋକାଟାର କେଇପଦ କଥା ତାର ସମଗ୍ର ପୁରୁଷକୁ ଧରାଶାୟୀ କରିଦେଲା। କ'ଣ କରିବ ସେ ଏବେ, ଏଇ କେତେ ଘଣ୍ଟା ଭିତରେ ଯଦି ତା ବାପାଙ୍କର କିଛି ହୋଇଯାଏ, ଯେଉଁ ଦୁନିଆରେ ତାର ବାପା ନଥିବ ସେ ଦୁନିଆର ସ୍ୱରୂପ ତା ପାଇଁ କ'ଣ ହେବ? ଓହ, କିଛି ଭାବି ହେଉନି, ସମଗ୍ର ଆକାଶରେ ଯେମିତି ଘୁରି ଯାଉଛି। ଏହି ସମୟରେ ନିରଜା ପିଠିରେ ହାତ ରଖି ହଲାଇ ଦେଲା, ଆରେ କ'ଣ ଭାବୁଛ, ଡେରି ହୋଇଯିବ, ଆସୁନ କାହିଁକି? ଅଭିଜିତ ହଠାତ୍ ବାପା ବୋଲି କହବର ଚିତ୍କାର କରି ଗଛ କାଟିଲା ଘରେ ତଳେ ପଡ଼ିଗଲେ। ମନେ ହେଲା ସେଇ ବାପା ଶବ୍ଦଟା ସମଗ୍ର ଅନ୍ଧାର ଭେଦ କରି ସେ ଅନନ୍ତ ଦୂରକୁ ରଙ୍ଗିଯାଇଛି। ନିରଜା ଓ ଡ୍ରାଇଭର ଉଭୟ ଭୟଭୀତ ହୋଇଗଲେ, ଉଭୟ ଅଭିଜିତକୁ ଧରି ଠିଆ କରାଇଲେ। ଅଭିଜିତ କହିଲା, ନିରଜା ମୁଁ ବାପାଙ୍କ ପାଖକୁ ଯିବି। ନିରଜା ଡରିଯାଇ ପଚାରିଲେ, ତାହେଲେ ଆଉ ଫ୍ୟାମିଲି ପାର୍ଟିକୁ ଯିବାନି? ଚୁପ୍ କର, ଯେଉଁ ଦୁନିଆରେ ମୋ ବାପା ନଥିବେ ସେ ଦୁନିଆରେ ମୁଁ ବଞ୍ଚିବାକୁ ଚାହେଁନି, ବାପାଙ୍କୁ ନ ପାଇଲେ ମୁଁ ପ୍ରଳୟ କରିଦେବି। ଡ୍ରାଇଭର ଏଇ ମୁହୂର୍ତ୍ତରେ ମୋତେ ନେଇ ବାପାଙ୍କ ପାଖରେ ପହଞ୍ଚାଅ। ଡ୍ରାଇଭର କହିଲା, ଠିକ୍ ଅଛି ସାର୍, ଆପଣଙ୍କ ଗାଡ଼ିକୁ ଆସନ୍ତୁ। ଡ୍ରାଇଭର ଓ ନିରଜା ଅଭିଜିତକୁ ଧରି ଗାଡ଼ିରେ ବସାଇ ପୁଣି ଘର ଅଭିମୁଖ ଗାଡ଼ି ଛୁଟାଇଲେ। ବୃଦ୍ଧ ଦଣେଇ ରାଉତ କାନ୍ଥକୁ ଲାଗିଥିବା ତକିଆରେ ପିଠିଟା ଲଗାଇ ଆଉଜି ପଡ଼ିଛି, ମୁହଁଟା ନଇଁଯାଇ ଛାତିକୁ ଲାଗିଛି, ଦଲକାଏ କଫ କେତେବେଳେ ପାଟିରୁ ବାହାରି ଆସି ଛାତି ଦେଇ ତଳକୁ ବଢ଼ିଯାଇଛି, ଶରୀରରେ ପ୍ରାଣ ଅଛି କି ନାହିଁ କିଛି ଜଣାପଡ଼ୁନି। ହଠାତ୍ ଘର ଭିତରକୁ ପଶି ଆସିଲେ ଅଭିଜିତ, ବାପାଙ୍କୁ ଦେଖି ବାପା ବୋଲି ଚିତ୍କାର କରି ବସି ପଡ଼ିଲେ। ବାପାଙ୍କ ଦୁଇ ଗୋଡ଼ ଧରି ଭୋ ଭୋ କାନ୍ଦିଲେ, ବାପା ମୁଁ ଫେରି ଆସିଛି ବାପା, ତୁମେ କ'ଣ ଭାବୁଛ, ତୁମ ବିନା ମୁଁ ବଞ୍ଚିପାରିବି? ତୁମେ ନା ସେହି ବାପା ଯିଏ ଦିନେ ମୋ ହାତ ଧରି ଚାଲିବା ଶିଖେଇଥିଲ, ମୋତେ ଅନ୍ଧାରକୁ ଆଣି ଆଲୋକ ଦେଖାଇଥିଲ। ମୁଁ ଘୋର ଅପରାଧୀ ବାପା, ଅକୃତଜ୍ଞ, ମୁଁ ପାପି ବାପା, ମୁଁ ପାପି। ଅଭିଜିତ ବାପାଙ୍କ ଗୋଡ଼ରେ ମୁଣ୍ଡ ରଖି କଇଁ କଇଁ କାନ୍ଦିଲେ। ନିରଜା ଇତିମଧ୍ୟରେ ପାଖରେ ଥିବା ଗାମୁଛାରେ ବାପାଙ୍କ ଛାତି ଓ ମୁହଁରୁ କଫଯାକ ପଛି ଦେଉଥିଲେ। ଡ୍ରାଇଭର ଜଣଙ୍କ ବୁଢ଼ାର ମୁଣ୍ଡରେ ହାତ ମାରି ପୁଣି ନାଡ଼ି ଦେଖିଲେ, ସାର୍ ବାପାଙ୍କ ନାଡ଼ି ଠିକ୍ ଚାଲିଛି, ତାଙ୍କୁ ବର୍ତ୍ତମାନ ଡାକ୍ତରଖାନାକୁ ନେବାକୁ ହେବ, ଡେରି କରିବାନି ସାର୍। ଡେରିର ପ୍ରଶ୍ନ ଉଠୁନି, ଚାଲ ଡାକ୍ତରଖାନାକୁ ନେଇଯିବା ଚାଲ। ତାପରେ ନିରଜା, ଡ୍ରାଇଭର ଓ ଅଭିଜିତ ସମସ୍ତେ ମିଶି ବୁଢ଼ାକୁ ଗାଡ଼ି ପାଖକୁ ନେଇଗଲେ। ଇତିମଧ୍ୟରେ 6 ମାସ ବିତିଗଲାଣି। ଦଣେଇ ରାଉତ ଏବେ ସକାଳୁ ସକାଳୁ
ବାଡ଼ି ଖଣ୍ଡେ ଧରି ଘରୁ ବାହାରି ପଡ଼ୁଛି। ପ୍ରାୟ ଗୋଟାଏ କିଲୋମିଟର ଯିବା ପରେ ପୁଣି ଘରକୁ ଫେରି ଆସୁଛି। ସେଦିନ ବୁଢ଼ା ଫେରିବା ବେଳେ ଛକ ମୁଣ୍ଡ ଚା ଦୋକାନୀ ହରି ସାହୁର ନଜର ବୁଢ଼ା ଉପରେ ପଡ଼ିଲା। ମଉସା, ମୁଁ କ'ଣ ଏମିତି ଅପରାଧ କଲି ଯେ ମୋ ଦୋକାନରେ ଆଉ ପାଦ ପକାଉନ? ଆଗେ ତ ମୋ ଦୋକାନ ଚା ନ ପି କୁଆଡ଼େ ଯାଉନଥିଲ, ଏବେ କ'ଣ ମୋ ଚା ଆଉ ଭଲ ଲାଗୁନି? ବୁଢ଼ା ବାଧ୍ୟ ହୋଇ ଅଟକିଲା। ଦୋକାନ ପାଖକୁ ଯାଇ ବାହାରେ ପଡ଼ିଥିବା ବେଞ୍ଚ ଉପରେ ବସି ପଡ଼ି କହିଲା, ନାହିଁ ରେ ହରି, କଥା କ'ଣ କି, ସକାଳୁ ସକାଳୁ ବୋହୁ ମୋର ଏମିତି କପେ ଚା କରି ଦେଉଛି ଯେ ତାକୁ ପିଇଲା ମାନେ ମୋ ଦିନ ମାନ ଚା ପିଇବାକୁ ଇଚ୍ଛା ହେଉନି। ଓହୋ, ଏମିତିଆ କଥା, ଭାରି ସୁଖ ଖବରଟା ଜଣେଇଲ ମଉସା। ଠିକ୍ ଅଛି, ତମେ କପେ ନ ପିଇଲେ ନାହିଁ, ଏଇ ଅଧ କପ୍ ତ ପିଅ। ମୁଁ ଜାଣିଛି ଯେତେ ଯାହା ହେଲେ ବି ତମେ ହରିସାହୁର ଚା'କୁ କେବେ ଭୁଲିବନି। ହରିସାହୁ ଚା କପ୍ଟା ବଢ଼ାଇ ଦେଲା। ବୁଢ଼ା ବାଧ୍ୟ ହୋଇ ଧରିଲା, ଗୋଟେ କଥା ପଚାରିବି ମଉସା, କିଛି ଭାବିବନି ତ? ତମ ପୁଅ ବୋହୂ ଏବେ ବଦଳି ଯାଇଛନ୍ତି ନା କ'ଣ କହୁଛ? ବୁଢ଼ା ଚା କପ୍ଟା ଧରି ଅନନ୍ତ ଆକାଶକୁ ଥରେ ଚାହିଁଲା। ପାକୁଆ ପାଟିରେ ମୁରୁଗୀ ହସଟି ମାରି କହିଲା, ବାପା ହରି, ମୁଁ ଭଗବାନଙ୍କୁ ଏହି ପ୍ରାର୍ଥନା କରି କହିବି ଯେ ହେ ଈଶ୍ୱର, ଦୁନିଆରେ ସବୁ ବାପା ମାଆମାନଙ୍କୁ ମୋରି ପୁଅ ବୋହୂ ଭଳିଆ ଯଦି ପୁଅ ବୋହୂ ମିଳେ।